ରାଷ୍ଟ୍ରଭକ୍ତ ଓ ସଂସ୍କୃତି ପ୍ରେମୀ ମହାମନା ପଣ୍ଡିତ ମଦନ ମୋହନ ମାଲବୀୟ। ଆଜି ଅର୍ଥାତ ଡିସେମ୍ବର ମାସ 25 ତାରିଖ ହେଉଛି ମହାମନା ପଣ୍ଡିତ ମଦନ ମୋହନ ମାଲବୀୟଙ୍କ ଜୟନ୍ତୀ। 1861 ମସିହାରେ ଉତ୍ତରପ୍ରଦେଶର ପ୍ରୟାଗଠାରେ ଜନ୍ମଗ୍ରହଣ କରିଥିବା ମହାମନା ପଣ୍ଡିତ ମଦନ ମୋହନ ମାଲବୀୟ ଏକାଧାରରେ ଜଣେ ମହାନ ରାଷ୍ଟ୍ରଭକ୍ତ, ସ୍ୱାଧୀନତା ସଂଗ୍ରାମୀ, ବିଖ୍ୟାତ ଶିକ୍ଷାବିତ୍, ଅନେକ ସମ୍ବାଦପତ୍ରର ସମ୍ପାଦକ, କୁଶଳ ଓକିଲ ଏବଂ ଓଜସ୍ୱୀ ବକ୍ତା ଥିଲେ। ଏହା ବ୍ୟତୀତ ସେ ଜଣେ ମହାନ ଗୋଭକ୍ତ ଥିଲେ। ତାଙ୍କର ସବୁଠାରୁ ବଡ଼ ଉପଲବ୍ଧି ଥିଲା କାଶୀଠାରେ କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟର ସ୍ଥାପନା କରିବା। ସଂସ୍କୃତ ଶିକ୍ଷଣକୁ ସର୍ବଦା ମହତ୍ତ୍ୱ ଦେବା ସହିତ କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟ ପରିସର ମଧ୍ୟରେ ଗୀତା ପ୍ରବଚନ ଦେବାର ଯେଉଁ ପରମ୍ପରା ସେ ଆରମ୍ଭ କରିଥିଲେ ତାହା ଆଜି ମଧ୍ୟ ସତତ ଜାରି ରହିଛି। କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ନିର୍ମିତ କାଶୀ ବିଶ୍ୱନାଥ ମନ୍ଦିରର ଦ୍ୱାରରେ ଲେଖାଥିବା ହିନ୍ଦୁ ନାମ ମାନବର୍ଦ୍ଧନ ହିଁ ତାଙ୍କର ସବୁବେଳେ ଜୀବନର ଉଦ୍ଦେଶ୍ୟ ଥିଲା। ପଣ୍ଡିତ ମାଲବୀୟ ଜଣେ ବରିଷ୍ଠ ନେତା ଥିଲେ। ସେ କଂଗ୍ରେସର 4 ଥର ପାଇଁ ଅଧ୍ୟକ୍ଷ ଥିଲେ। ସେଭଳି ହିନ୍ଦୁ ମହାସଭାକୁ ସେ 12 ବର୍ଷ ଧରି ନେତୃତ୍ୱ କରିଥିଲେ। ମାତ୍ର 25 ବର୍ଷ ବୟସରେ କଂଗ୍ରେସର କୋଲକାତା ଅଧିବେଶନରେ ଯେଉଁ ଉଦ୍ବୋଧନ ଦେଇଥିଲେ ତାହା ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ଏହିଠାରୁ ସେ ତାଙ୍କର ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ। ମହାତ୍ମା ଗାନ୍ଧୀ ତାଙ୍କୁ ସବୁବେଳେ ଜ୍ଞାନର ମହାସାଗର ତଥା ନିଜର ଆଧ୍ୟାତ୍ମିକ ଗୁରୁର ମାନ୍ୟତା ଦେଉଥିଲେ। ସ୍ୱଦେଶୀ ତାଙ୍କର ବ୍ରତ ଥିଲା। ସ୍ୱଦେଶର ତାଙ୍କର ବ୍ରତବସ୍ତୁ, ବିଚାର, ବ୍ୟବହାର, ଭାଷା ଏବଂ ଶିଳ୍ପ ସହିତ ସଂସ୍କୃତିର ଜୀବନ ମୂଲ୍ୟବୋଧ ପ୍ରତି ଆସ୍ଥାବାନ ଥିଲା। ସେ ଗୋମୁଖଠାରୁ ଗଙ୍ଗାସାଗର ପର୍ଯ୍ୟନ୍ତ ଗଙ୍ଗା ନଦୀର ଅବିରଳ ପ୍ରବାହକୁ ଅବରୋଧ କରାଯିବାର ତୀବ୍ର ବିରୋଧ କରିଥିଲେ। ସେ ଗଙ୍ଗା ମହାସଭା ଗଠନ କରି ଇଂରେଜୀମାନଙ୍କ ବିରୋଧରେ ଏ ସଂକ୍ରାନ୍ତରେ ଆନ୍ଦୋଳନ କରିଥିଲେ ଓ ଶେଷରେ ଇଂରେଜ ଶାସକମାନଙ୍କୁ ବାଧ୍ୟ ହୋଇ ଗଙ୍ଗାର ଅବିରଳ ଧାରାକୁ ସଂରକ୍ଷିତ କରିବାକୁ ପଡ଼ିଥିଲା। ଦେଶ ତଥା ସଂସ୍କୃତି ପାଇଁ ନିଜର ସମ୍ପୂର୍ଣ୍ଣ ଜୀବନକୁ ଉତ୍ସର୍ଗ କରିଥିବା ଏହି ମହାମାନବ କାଶୀଠାରେ ଯେଉଁ ବିଶ୍ୱବିଦ୍ୟାଳୟର ସ୍ଥାପନା କଲେ ସେଥିରେ ସେ ଏଭଳି ବିଦ୍ୟାର୍ଥୀଙ୍କୁ ପ୍ରଶିକ୍ଷିତ କରିବାର ପରିକଳ୍ପନା ଥିଲା ଯିଏ ସବୁବେଳେ ଦେଶ ସେବା କରିବା ପାଇଁ ପ୍ରସ୍ତୁତ ରହିବ ଓ ଦେଶର ମସ୍ତକକୁ ଉଚ୍ଚରେ ରଖିବ। ପଣ୍ଡିତ ମାଲବୀୟ ସତ୍ୟ, ବ୍ରହ୍ମଚର୍ଯ୍ୟ, ଦେଶଭକ୍ତି, ଆତ୍ମତ୍ୟାଗର ଅଦ୍ୱିତୀୟ ଉଦାହରଣ ଥିଲେ। ଏ ସମସ୍ତ ଆଚରଣ ଉପରେ ସେ କେବଳ ଉପଦେଶ ଦେଉନଥିଲେ, ବରଂ ଏହାକୁ ସେ ପାଳନ ମଧ୍ୟ କରୁଥିଲେ। କର୍ମ ହିଁ ତାଙ୍କର ଜୀବନ ଥିଲା। ଅନେକ ସଂସ୍ଥାନଜନକ ଏବଂ ସଫଳ ପରିଚାଳକ ପଣ୍ଡିତ ମାଲବୀୟ ନିଜର ବିଧି ବ୍ୟବସ୍ଥାର ସୁଚାରୁ ସମ୍ପାଦନ କରିବା ବେଳେ କେବେ ହେଲେ କାହା ପ୍ରତି କଠୋର ଶବ୍ଦର ପ୍ରୟୋଗ କରିନାହାନ୍ତି। ଆନି ବେସାନ୍ତ ତାଙ୍କ ସମ୍ପର୍କରେ ଥରେ କହିଥିଲେ ଯେ, ମୁଁ ଏହାକୁ ଅତ୍ୟନ୍ତ ଦୃଢ଼ତାର ସହିତ କହିପାରିବି ଯେ ବିଭିନ୍ନ ମତ ମଧ୍ୟରେ କେବଳ ପଣ୍ଡିତ ମଦନ ମୋହନ ମାଲବୀୟ ଭାରତୀୟ ଏକତାର ମୂର୍ତ୍ତି ରୂପେ ଠିଆ ହୋଇଛନ୍ତି। ତାଙ୍କର ହିନ୍ଦୁ ଜୀବନ ମୂଲ୍ୟବୋଧ ଆଧାରରେ କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟର ମୌଳିକତାକୁ ସେହି ରୂପରେ ସଂରକ୍ଷିତ କରିବାର ଆବଶ୍ୟକତା ରହିଛି। ତାଙ୍କର ଜୟନ୍ତୀରେ ଭକ୍ତିପୂର୍ତ୍ତ ଶ୍ରଦ୍ଧାଞ୍ଜଳି। ଡକ୍ଟର ସମନ୍ୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।